ଯେଉଁମାନଙ୍କର ଜାତକରେ ଚନ୍ଦ୍ରମା ଭଲ ସ୍ଥିତିରେ ନଥାନ୍ତି, ରାହୁ ଯୁକ୍ତ ଥାନ୍ତି କିମ୍ବା ନିଜରେ ଥାନ୍ତି କିମ୍ବା ଶନି ଚନ୍ଦ୍ର ଏକତ୍ର ଥାନ୍ତି, 12 ହାଉସ୍ରେ, 6 ହାଉସ୍ରେ, 8 ହାଉସ୍ରେ ଚନ୍ଦ୍ରମା ଭଲ ସ୍ଥିତିରେ ନାହାନ୍ତି, ଯଦି ଏସବୁ କ'ଣ ସ୍ଥିତି ଆପଣ ଜାଣି ବି ପାରୁନାହାନ୍ତି, ମୁଁ ଆପଣଙ୍କୁ ସିମ୍ପଟମ୍ କହୁଛି, ଆପଣ ସେଇଥିରୁ ଜାଣିଦେବେ। ଚନ୍ଦ୍ରମା ଯଦି ଆପଣଙ୍କର ଜାତକରେ ଭଲ ଭାବରେ ନଥାନ୍ତି, ଆପଣ ପାଣି କମ୍ ପିଇବେ, ନହେଲେ ଭୟ ଆସିବ, ବହୁତ ଏକ୍ସେସ୍ ପାଣି ପିଇବେ ଯେତିକି ପିଇବା କଥା ନୁହେଁ, ରାତି ଅନିଦ୍ରା ହେବେ, ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ, ଆପଣଙ୍କ ଜାତକରେ ଏଥିରୁ ଜାଣନ୍ତୁ ଯେ ଏଇ ଯଦି କାର୍ଯ୍ୟ କରୁଛନ୍ତି ଚନ୍ଦ୍ରମା ଭଲ ସ୍ଥିତିରେ ନାହାନ୍ତି। ପଟକିନା ରାଗିଯିବେ, ଛୋଟ ଛୋଟ କଥାରେ ରାଗିଯିବେ, ଚିଡ଼ିଯିବେ, କୌଣସି କଥାର ଡିସିସନ୍ ନେଇପାରିବେନି, ନେଇଥିବେ ପୁଣି ଛାଡ଼ିକି କହିବେ ପୁଣି ଆଉ ଗୋଟେ ନେଇଯିବେ, ହଁ କି ନା ଦୁଇଟାରୁ କେଉଁଟା ଗୋଟିଏ କହିପାରିବେ ନାହିଁ। ଏଭଳି ଯେଉଁମାନଙ୍କର ଥାଏ ମାଇଣ୍ଡ, ଆପଣଙ୍କ ଜାତକରେ ଚନ୍ଦ୍ରମା ଭଲ ସ୍ଥିତିରେ ନାହାନ୍ତି। ଚନ୍ଦ୍ରମା ଭଲ ସ୍ଥିତିରେ ନଥିଲେ ଆପଣ ଲାଇଫ୍ ସାରା କଷ୍ଟ ପାଆନ୍ତି, ଏ କଷ୍ଟରୁ ତ ପୁଣି ବାହାରିବେ, ଧୀରେ ଧୀରେ ନେଚର୍ କରାଇ ଦେଇଥାଏ, କଷ୍ଟରେ ଆପଣ ବାହାରିବେ, କିନ୍ତୁ ଇଜିରେ ବାହାରିବାକୁ ଅଛି, କୌଣସି ଜିନିଷ ଇଜି ହୁଏ ନା, ଆପଣ କିଛି ପେ କରିବାକୁ ପଡ଼ିବ, ପେ କରିବେ କ'ଣ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଚନ୍ଦ୍ରମାଙ୍କର ଇଷ୍ଟ ହେଲେ ମହାଦେବ, ଆପଣ ଚନ୍ଦ୍ର କିରଣରେ ପୂର୍ଣ୍ଣିମା ଦିନ ବୁଲିବେ, ବସିଯିବେ, ଏକଦମ ଚନ୍ଦ୍ର କିରଣରେ ବସିବେ, ବସିକି ପଦ୍ମାସନ ହଉ ସୁଖ ଆସନରେ ବସିକି ଆପଣ ଜ୍ଞାନ ମୁଦ୍ରାରେ ବସିବେ। ଜ୍ଞାନ ମୁଦ୍ରା ହେଉଛି ବୃଦ୍ଧ ଆଙ୍ଗୁଳି ଆଉ ବିଶି ଆଙ୍ଗୁଳିକି ଭିଡ଼ିକି ଧରିକି ଦୁଇ ହାତରେ ଧରିବେ, ବସିକି ଓମ୍ ନମଃ ଶିବାୟ ଆପଣ ଯେତେ ଜପି ପାରିବେ, ଯେତେ ପର୍ଯ୍ୟନ୍ତ ଆପଣ ଆଗ୍ରହ ହେବ, 108 ନୁହେଁ, ଯେତିକି ପର୍ଯ୍ୟନ୍ତ ଆପଣ ଜପି ପାରିବେ ପୁରା ଜପିବେ, ଏଇଟା ସୋମବାର ପୂର୍ଣ୍ଣିମା ଦିନ ଆପଣ ଚନ୍ଦ୍ର କିରଣରେ ବସିକି କରନ୍ତୁ। ଆଉ ମନେ ରଖନ୍ତୁ, ପାଣି ଘରେ କେବେ ନଷ୍ଟ କରିବେ ନାହିଁ, ଆଉ ପାଣି ପିଇବେ, ଯେତିକି ପିଇବା କଥା ପାଣି ପିଇବେ। ପାଣି ସହିତ ଆମ ବଡ଼ିର ମାଇଣ୍ଡର ବହୁତ ରିଲେସନ୍ ଅଛି, ଡିସିସନ୍ର ମଧ୍ୟ ରିଲେସନ୍ ଅଛି। ଖାଇବାର ତୁରନ୍ତ ଖାଇବା ମଝିରେ ପାଣି ପିଇବେ ନାହିଁ, ଆଟଲିଷ୍ଟ 20 ମିନିଟ୍ ପରେ ପାଣି ପିଇବେ, ଦିନରେ ବହୁତ ପାଣି ପିଇବେ, ରାତ୍ରରେ କମ୍ ପାଣି ପିଇବେ। ସବୁଠୁ ବେଷ୍ଟ ରିମେଡ଼ି ହେଉଛି ଆପଣ ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ, ଏଇ କାର୍ଯ୍ୟ ଯଦି କରିଦେଲେ ଚନ୍ଦ୍ରଙ୍କ ରିଲେଟେଡ଼୍ ମାଇଣ୍ଡ ରିଲେଟେଡ଼୍ ଆପଣଙ୍କର ବହୁତ ଠିକ୍ ରହିବ, ବହୁତ ଚେଞ୍ଜ ହୋଇଯିବ। ଆଉ ଗୋଟେ କଥା ହେଉଛି, ଚନ୍ଦ୍ରମା ଯେଉଁମାନଙ୍କର ବି ଭଲରେ ନଥାନ୍ତି, ଆପଣ ଚେଷ୍ଟା କରନ୍ତୁ ମାଟି ପାତ୍ରରେ ପାଣି ରଖିକି ସେଇ ପାଣିକୁ ପିଇବା ପାଇଁକି, ମାଟି ପାତ୍ରରେ ପିଇପାରିବେ କିମ୍ବା ମାଟିରେ କଳସରେ ପାଣି ରଖନ୍ତୁ, ସେଇ ପାଣିକୁ ଆପଣ ପିଅନ୍ତୁ, ଆପଣଙ୍କର ଚନ୍ଦ୍ର ରିଲେଟେଡ଼୍ ଯେଉଁ ମାଇଣ୍ଡ ଡିଷ୍ଟର୍ବ ହେଉଛି ଏ ବି ଦୂର ହୋଇଯିବ। ଯେଉଁମାନଙ୍କର ମଙ୍ଗଳ ବି ଭଲରେ ନଥାନ୍ତି, ଯେଉଁମାନଙ୍କ ଜାତକରେ, ସେମାନେ ବହୁତ ଅଳସୁଆ ଥାନ୍ତି, ବ୍ଲଡ଼୍ ପ୍ରେସର୍ ମଧ୍ୟ ହୋଇଥାଏ, ଯେଉଁ ଟାଇମ୍ରେ କାମ କରିବା କଥା ସେଇ ଟାଇମ୍ରେ କାମ କରନ୍ତି ନାହିଁ, ବ୍ଲଡ଼୍ କମିଯାଇଥାଏ, ବ୍ଲଡ଼୍ ସେଲ୍ରେ ମଧ୍ୟ କିଛି ଡିଜିଜ୍ ହୋଇଥାଏ। ଆର ପ୍ରତିକାର ସ୍ୱରୂପ ମଙ୍ଗଳଙ୍କର ଖାଦ୍ୟ, ଆଗ ଶରୀର ପାଇଁକି ଖାଦ୍ୟ ଦରକାର, ସେଥିପାଇଁ କି ଆପଣ ଡାଳିମ୍ବ ସଫିସିଏଣ୍ଟ ଖାଆନ୍ତୁ, ୱିକ୍ରେ ଆଟଲିଷ୍ଟ 3 ଜୁସ୍ କରିକି ପିଅନ୍ତୁ, ଡେଲି ତ ଖାଇବେ କିନ୍ତୁ ମଙ୍ଗଳବାରେ ମଷ୍ଟ ଡାଳିମ୍ବ ଖାଆନ୍ତୁ। ଆପଣ ଟମାଟୋ ପ୍ରତିଦିନ ଖାଆନ୍ତୁ, ମଙ୍ଗଳବାରେ ଜୁସ୍ ଖାଆନ୍ତୁ, ଖଟା କରିକି ଖାଆନ୍ତୁ, ଟମାଟୋ ବହୁତ ବ୍ୟବହାର କରନ୍ତୁ, ଆଉ ଯୋଗା କରନ୍ତୁ, ଯାହାଦ୍ୱାରା କି ମଙ୍ଗଳଙ୍କର ଆପଣଙ୍କୁ ବି କିଛି ରିମେଡ଼ି ମିଳିଯିବ ହେଲ୍ଥ ପାଇଁକି। ଆଉ ମଙ୍ଗଳଙ୍କର ହେଉଛନ୍ତି ଗଣେଶ, ହନୁମାନ, ନୃସିଂହ ଭଗବାନ, ତା ସହିତ କାର୍ତ୍ତିକ ଭଗବାନ, ତାରିଣୀ ମା, ଏମାନଙ୍କୁ ଲାଲ ଫୁଲ, ସିନ୍ଦୁର, ଚନ୍ଦନ, ଯାହା ସବୁ ଲାଲ ଜିନିଷ ମଙ୍ଗଳବାରରେ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଲାଇଫ୍ ହେଉଛି ସମସ୍ୟାରେ ପୂର୍ଣ୍ଣ ଥାଏ, ଆମେ ସମସ୍ୟାକୁ ସମାଧାନ କରୁ କରୁ ଲାଇଫ୍ରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଯାଉ, ଲାଇଫ୍ ସାରା ହିଁ ଆମେ ସମସ୍ୟାକୁ ସମାଧାନ କରିଥାଉ, କିନ୍ତୁ ଠିକ୍ ଭାବରେ ସମାଧାନ କରିବାକୁ ବେଷ୍ଟ ଗାଇଡ଼୍ କିଏ ଦେଇଥାଏ, ଭଗବତ ଗୀତା। ଆପଣ ଯଦି ବୁଝନ୍ତୁ, କୁହାଯାଏ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଆପଣ ବୁଝନ୍ତୁ ନ ବୁଝିପାରନ୍ତୁ, ଗୀତା ଏତେ ପବିତ୍ର, ପ୍ରତିଦିନ ଗୀତା ପାଠ କରନ୍ତୁ। ଯେଉଁ ବ୍ୟକ୍ତି ପ୍ରତିଦିନ ଗୀତା ପାଠ କରେ ପବିତ୍ରତା ତା ଭିତରକୁ ଆସିଥାଏ। ଗୀତାରେ ସମସ୍ତ ଲାଇଫ୍ର ସମସ୍ୟା ଯେତେ ପ୍ରକାର ହେଉ, ଯେଉଁ ଭଳି ହେଉ,
ସବୁ ସମସ୍ୟାର ସମାଧାନ ଗୀତାରେ ଅଛି। ଗୀତା ବହୁତ ପବିତ୍ର ଗ୍ରନ୍ଥ। ଗୀତାକୁ ଯିଏ ପ୍ରତିଦିନ ଫଲୋ କରେ, ପଢ଼େ, ଅର୍ଥ ବୁଝେ, ତା ଭିତରେ ବହୁତ ପଜିଟିଭ ଏନର୍ଜି ଆସିଥାଏ। ଅବଦୁଲ କାଲାମ ରାଷ୍ଟ୍ରପତି, ଯିଏକି ଅବଦୁଲ କାଲାମ ଗୀତାକୁ ତାଙ୍କର ଗୁରୁ ଭଳି ଭାବିଥିଲେ, ଗୀତାକୁ ସେ କହିଥିଲେ ଯେ ଗୀତା ହେଉଛି ଧର୍ମ ସଂସ୍କୃତିର ଚରମ ସୀମା, ଆଉ ଗୀତା ହେଉଛି ଏକ ବିଜ୍ଞାନ। ଗୀତାକୁ ସେ ଏତେ ବଡ଼ ସ୍ଥାନ ଦେଇଥିଲେ ଯେ ଯାହାଦ୍ୱାରା କି ତାଙ୍କ ଲାଇଫ୍ର ସମସ୍ତ ସମସ୍ୟାର ସମାଧାନ ସେଠୁ ପାଇଯାଉଥିଲେ। ଅବଦୁଲ କାଲାମ କେବଳ ନୁହନ୍ତି, ଆପଣମାନେ ପାଇଯିବେ। ଗୀତା ବହୁତ ଆମ ସଂସ୍କୃତିର, ଆମ ଧର୍ମର ବହୁତ ପବିତ୍ର ଗ୍ରନ୍ଥ। ଗୀତାକୁ ପୂଜା କରନ୍ତୁ, ଆଉ ଯେତେ ବି କାମ ଥାଉ ପ୍ରତିଦିନ ଆପଣ ପଢ଼ନ୍ତୁ ଗୋଟିଏ ଗୋଟିଏ ଅଧ୍ୟାୟ। ଗୀତାକୁ କେମିତି ପଢ଼ାଯାଏ? ପ୍ରଥମେ ଶ୍ଳୋକ ପଢ଼ିବେ, ଅତି କମ୍ରେ ଗୋଟିଏ ଅଧ୍ୟାୟ କିମ୍ବା ଗୋଟିଏ ଶ୍ଳୋକ ବି ପଢ଼ନ୍ତୁ, କିନ୍ତୁ ପଢ଼ିସାରିଲା ପରେ ଲାଷ୍ଟକୁ ଆପଣ ମାହାତ୍ମ୍ୟ ପଢ଼ିବେ। ଯଦି ମାହାତ୍ମ୍ୟ ନ ପଢ଼ନ୍ତି ଗୀତା ବୃଥା ଯାଇଥାଏ। ଗୋଟିଏ ଗୋଟିଏ ଆଗ ପଢ଼ନ୍ତୁ, ତାପରେ ଅଧ୍ୟାୟ ପଢ଼ିବେ। ଗୋଟିଏ ଶ୍ଳୋକ ପଢ଼ନ୍ତୁ, ମାନେ ବୁଝନ୍ତୁ, ମାନେ ବି ଲେଖା ହେଇଛି। ଗୀତାର ଅର୍ଥ ଯଦି ବୁଝିଗଲେ ଲାଇଫ୍ର ଅର୍ଥ ବି ବୁଝିଯିବେ, ଆଉ ଅନେକ ସମସ୍ୟା ସମାଧାନ ହୋଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।